ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ସେ ହେଉଛନ୍ତି ବାଣପୁରରେ ବିଖ୍ୟାତ ବ୍ୟକ୍ତିତ୍ୱ ନାଟ୍ୟକାର ପରଶୁରାମ ହରିଚନ୍ଦନଙ୍କର ସନ୍ତାନ। ପିତା ପରଶୁରାମ ହରିଚନ୍ଦନ ପୁରୀ ଜିଲ୍ଲା ଲୋକାଲ ବୋର୍ଡର ଅଧ୍ୟକ୍ଷ ଥିଲେ ଏବଂ ବିଶ୍ୱଭୂଷଣ ହରିଚନ୍ଦନ, ସେ ପ୍ରଥମେ କଟକ ହାଇକୋର୍ଟରେ ସେ ତାଙ୍କର ଓକିଲାତି ଜୀବନ ଆରମ୍ଭ କରିଥିଲେ। ରାଜନୀତି କ୍ଷେତ୍ରକୁ ଆସିଥିଲେ। ଜନସଂଘ ଦଳର ଅନ୍ୟତମ ପ୍ରତିଷ୍ଠାତା ଥିଲେ ଏବଂ ଭାରତୀୟ ଜନତା ପାର୍ଟିର, ବିଜେପି ଦଳର ଓଡ଼ିଶା ବିଧାନସଭାରେ ଚାରିଥର, 1996ରୁ 2009 ପର୍ଯ୍ୟନ୍ତ ସେ ଦଳର ନେତା ପଦ ଭାବରେ କାର୍ଯ୍ୟ କରିଥିଲେ। ତା ପୂର୍ବରୁ ଜନତା ଦଳର ଓଡ଼ିଶା ଶାଖାର ସେ ତିନିଥର ସଭାପତି ଥିଲେ ଏବଂ ଚାରିଥର ଓଡ଼ିଶାର ବିଭିନ୍ନ ସମୟରେ ମନ୍ତ୍ରୀପଦ ଗ୍ରହଣ କରିଥିଲେ। ମନ୍ତ୍ରୀ ଭାବରେ ଅନେକ କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କର ଅନେକ କାର୍ଯ୍ୟ ଭିତରେ ସେ ପାଇକ ସଂଗଠନକୁ ଯେଭଳି ଦୃଢ଼ କରିବା ଲାଗିଥିଲେ, ତାହା ଅବିସ୍ମରଣୀୟ। ସେ ସେଇ ଦାୟିତ୍ୱ ବକ୍ସି ଜଗବନ୍ଧୁଙ୍କର ବାଣପୁରରେ ଯେଉଁ ଆନ୍ଦୋଳନ ହେଇଥିଲା, ପ୍ରଥମ ସହଯୋଗୀ ଭାଟପଡ଼ ଦଳବେହେରା ଦୀନବନ୍ଧୁ ସାମନ୍ତରାୟ ମହାପାତ୍ରଙ୍କ ଦାୟଦ ସିଏ। ତାଙ୍କ ନେତୃତ୍ୱରେ ପ୍ରଥମେ ବାଣପୁରରେ ରଣହୁଙ୍କାର ତୋଳିଥିଲା। ସେଇ ଦାୟଦ ଭାବରେ, ତାଙ୍କର ଦାୟଦ ଭାବରେ ଏ ମଧ୍ୟ ବିଭିନ୍ନ ପାଇକ ସଂଘରୁ ଉଜ୍ଜୀବିତ କରିବା, ବକ୍ସି ଜଗବନ୍ଧୁ ନେତୃତ୍ୱରେ କିଭଳି ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ପ୍ରମାଣିତ କରିବା, ସେଥିପାଇଁ ସାମରିକ ପରମ୍ପରା ମହୋତ୍ସବ ନାମରେ ଏକ ଅନୁଷ୍ଠାନ କରିଥିଲେ। ଯେତେବେଳେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ, ସିପାହୀ ବିଦ୍ରୋହକୁ ଗ୍ରହଣ କରାଗଲା, ତାର ସେ ପ୍ରତିବାଦ କରିଥିଲେ। କ୍ରମାଗତ ଭାବରେ ପ୍ରତିବାଦ କରି 1857 ପୂର୍ବରୁ 1817ରେ ପାଇକ ବିଦ୍ରୋହ ଓଡ଼ିଶା ସଂଗଠିତ ହୋଇଥିଲା। ଏହାକୁ ସେ ପ୍ରମାଣ କରିବା ପାଇଁ ଅନେକ ଦଲିଲ ଦସ୍ତାବିଜ ଦେଖାଇଥିଲେ, ଯାହାଫଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାହା ଭାରତ ସରକାର ନିକଟରେ ଉପସ୍ଥାପିତ କରି ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ମାନ୍ୟତା ଦେବାରେ ବହୁ ଉଦ୍ୟମ କରିଥିଲେ ଏବଂ ତାହା ସଫଳ ହୋଇଥିଲା। ସେଥିରେ ବିଶ୍ୱଭୂଷଣ ହରିଚନ୍ଦନଙ୍କର ମାନେ ଅନେକ ଅବଦାନ ରହିଛି, ତାହା ଆମେ ସ୍ୱୀକାର କରିବା। ଜଣେ ନାଟ୍ୟକାର ଭାବରେ, ସାହିତ୍ୟିକ ଭାବରେ, ସ୍ତମ୍ଭକାର ଭାବରେ, ଲେଖକ ଭାବରେ ତାଙ୍କର କୃତିତ୍ୱ ରହିଛି। ମୋର ମନେ ପଡ଼ୁଛି, ଗଡ଼ମନ୍ତ୍ରୀରେ ପାଇକ ଆଖଡ଼ା ଯେତେବେଳେ କରାଯାଇଥିଲା, ସେହି ସମୟରେ ମୁଁ ତାଙ୍କ ସହିତ ମିଶିଥିଲି। ମୋତେ ବହୁତ ଆନନ୍ଦ ଦେଇଥିଲା ତାଙ୍କର ସେ ଭାଷଣ। ଏବଂ 1992 ମସିହାରେ ଯେତେବେଳେ ସାମରିକ ମହୋତ୍ସବ କରାଗଲା ଗଡ଼ଖୋର୍ଦ୍ଧାରେ ବିଜୁ ପଟ୍ଟନାୟକଙ୍କ ଉପସ୍ଥିତିରେ, ସେହି ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ତାଙ୍କର ଅଦମ୍ୟ ଉଦ୍ୟମ ଥିଲା, ତାହା ଏବେ ବି ମନେ ପଡ଼ୁଛି। ଏବଂ ଖୋର୍ଦ୍ଧା ବରୁଣେଇ ଦୁର୍ଗରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେବେଳେ ପାଇକମାନେ ଦଳ ଦଳ ହେଇ ଚାଲିଲେ, ତା ଅଭୂତପୂର୍ବ ଥିଲା। ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ସଂଖ୍ୟାରେ ପାଇକ ସମାବେଶ କରିବାରେ ବିଶ୍ୱଭୂଷଣ ହରିଚନ୍ଦନ କିଭଳି ସକ୍ଷମ, ତାହା ସେ ଅନୁଭବ କରିଥିଲେ। ସଦାବେଳେ ଏଇ ଜାତିକୁ ଉଠେଇବା ପାଇଁ ସେ ଉଦ୍ୟମ କରିଛନ୍ତି। ଅନେକ ସମୟରେ ତାଙ୍କ ଭାଷଣରେ ଖାରବେଳଙ୍କ କଥା, ଗଜପତି କପିଳେନ୍ଦ୍ର କଥା ଉଲ୍ଲେଖ କରିଛନ୍ତି। ଏଇ ଜାତି ମହାପରାକ୍ରମଶାଳୀ ଜାତି ଥିଲା, ଭାରତର ବହୁ ଅଞ୍ଚଳ ଦଖଲ କରିଥିଲା। ଏଭଳି ପରାକ୍ରମଶାଳୀ ଜାତିର ଦାୟଦମାନେ ଏବେ କାହିଁକି ପଙ୍ଗୁ ହୋଇଯାଇଛନ୍ତି? କାହିଁକି ସ୍ୱାବଲମ୍ବୀ ହୋଇପାରୁନାହାନ୍ତି? କାହିଁକି ଉଠି ପାରୁନାହାନ୍ତି? ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଅନବରତ ରହିଥିଲା। ବିଶ୍ୱଭୂଷଣ ହରିଚନ୍ଦନ ଜଣେ ମହନୀୟ ବ୍ୟକ୍ତିତ୍ୱ, ଆମ ଜାତିର ମହାସଂଗ୍ରାମୀ। ତାଙ୍କର ଲେଖା ମହାସଂଗ୍ରାମର ମହାନାୟକ ନାଟକ ବକ୍ସିଙ୍କ ଉପରେ ଲେଖିଛନ୍ତି, ତା ଅତି ଚମତ୍କାର ହେଇଛି। ମୁଁ ଅନୁଭବ କରେ, ବିଶ୍ୱଭୂଷଣ ହରିଚନ୍ଦନ ସେ ବକ୍ସିଙ୍କର ପ୍ରକୃତ ଦାୟଦ। ଦୀନବନ୍ଧୁ ସାମନ୍ତରା ମହାପାତ୍ର, ଯେ ବକ୍ସିଙ୍କର ପ୍ରଥମ ସହଯୋଗୀ ଥିଲେ, ତାଙ୍କର ପ୍ରକୃତ ଦାୟଦ, ଓଡ଼ିଆ ଜାତିର ପ୍ରକୃତ ଦାୟଦ ସିଏ। ଯେଭଳି ଉଦ୍ୟମ କରିଛନ୍ତି ଜାତିକୁ ଉଠାଇବା ପାଇଁ, ତାହା ଅବିସ୍ମରଣୀୟ ରହିବ ଯୁଗ ଯୁଗ ପାଇଁ। ଏବଂ ଆମେ ସମସ୍ତେ ତାଙ୍କୁ ମନେ କରୁ। ସିଏ ବି ମହାସଂଗ୍ରାମର ମହାନାୟକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ କରିବେ। ତାଙ୍କ ଦୀର୍ଘ ଜୀବନ ଏବଂ ନିରାମୟ ଜୀବନ କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ।